କେନ୍ଦ୍ରାପଡ଼ା ଜିଲ୍ଲା ବିଷମ କଟକ ଠାରେ ଥିବା ଏସ୍ବିଆଇ ବ୍ୟାଙ୍କରେ ତାଲା ପକାଇଲେ ଘର ମାଲିକ। ବିଷମ କଟକ ଏସ୍ବିଆଇ ବ୍ୟାଙ୍କ ଓ ଘର ମାଲିକ ସାଗରିକା ପୂଜାରୀଙ୍କ ମଧ୍ୟରେ 10 ବର୍ଷର ଚୁକ୍ତି ସ୍ୱାକ୍ଷର ହୋଇଥିଲା। କୌଣସି କାରଣ ଯୋଗୁଁ ଘର ମାଲିକଙ୍କ ଦେହ ଅସୁସ୍ଥ ହୋଇଥିବା ହେତୁ ଘର ମାଲିକ ବ୍ୟାଙ୍କ ମ୍ୟାନେଜରକୁ ନୋଟିସ୍ ମାଧ୍ୟମରେ ଘର ଛାଡ଼ିବା ନିମନ୍ତେ ଜଣାଇଥିଲେ। ଘର ମାଲିକଙ୍କ ନୋଟିସ୍ ଦେଲା ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବାକୁ ଆଜି ବାଧ୍ୟ ହୋଇ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଭିତରେ କାର୍ଯ୍ୟରତ ଥିବା ସମୟରେ ଘର ମାଲିକ ତାଲା ପକାଇ ମାନେ ଜୁନ୍ଠୁ ସରିଲାଣି ତାଙ୍କର ଏଗ୍ରିମେଣ୍ଟ ସରିଲାଣି। ଆମେ 2-3 ଥର ନୋଟିସ୍ ଦେଇସାରିଲୁଣି, ବଢ଼ାନ୍ତୁ ନହେଲେ ଛାଡ଼ନ୍ତୁ। ଆଉ ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ, ସିଏ କିନ୍ତୁ ଛାଡ଼ିବା ପାଇଁ ନା ରହୁଛନ୍ତି ନା ଛାଡ଼ୁଛନ୍ତି, ଅଲଗା କେଉଁଠି ସିଫ୍ଟ ହେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ବର୍ଷ ଜୁନ୍ରୁ ସରିଲାଣି, 2 ମାସ ହେଲାଣି ମାଗିଥିଲେ ସେ ସମୟ, ମାନେ 4 ମାସ ହେଲାଣି ଆମେ ଦେଲୁ, ସେ 2 ମାସ ଅଲରେଡ଼ି ଦେଇଥିଲୁ, ପୁଣି 2 ମାସ ମାଗିଲେ, କିନ୍ତୁ 2 ମାସ ଆମେ ମନା କରିଲୁ ଦେବା ପାଇଁ। ସେ ସାଇନ୍ କରିଛନ୍ତି ସାର୍, ବ୍ୟାଙ୍କ ମ୍ୟାନେଜର ସାଇନ୍ କରିଛନ୍ତି, କିନ୍ତୁ ଆମେ ସାଇନ୍ କରିନୁ। 2 ମାସ ଅଲରେଡ଼ି ହେଇଗଲାଣି, ଏବେ ବି ପୁଣି ଆଉଥରେ 2 ମାସ ମାଗୁଛନ୍ତି, ପୁଣି 2 ମାସ ମାଗୁଛନ୍ତି ବ୍ୟାଙ୍କ ସିଫ୍ଟ ହେବା ପାଇଁ, 2 ମାସ ଦରକାର। କିନ୍ତୁ ଆମର ଦେହ ଭଲ ନାହିଁ, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ଆମେ 3 ତାଲା ଉପରେ ଅଛୁ, ସେଥିପାଇଁ ଆମେ ଚାହୁଁଛୁ ତଳେ ସିଫ୍ଟ ହେବା ପାଇଁ। ଶୀଘ୍ର ଯାଇ ଛାଡ଼ନ୍ତୁ, ସେ ଯେଉଁଠିକି ଯାଆନ୍ତୁ ଯାଆନ୍ତୁ, ଆମର କିଛି ଯାଇ ଆସେ ନାହିଁ। ଯେଉଁ 10 ବର୍ଷ ହେଲା ବହୁତ କମ୍ ରେଟ୍ରେ ଦେଇଥିଲୁ, ଏବେ ଜୁନ୍ଠୁ ଦର ବଢ଼ିବା ପାଇଁ କହୁଛୁ, ବଢ଼ଉନାହାନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଯିଏ ଇଏ ଯେଉଁ ବ୍ୟାଙ୍କ ମ୍ୟାନେଜର ସହିତ କଥାବାର୍ତ୍ତା ଆଲୋଚନା କରିଛ ଏ ବିଷୟକୁ ନେଇକି? ହଁ ହେଇଛି। ସେ ଖାଲି ଦିନ ପରେ ଦିନ ଗଡ଼ଉଛନ୍ତି, ସେ କହୁଛନ୍ତି ନା ଆପଣ କଥା ହୁଅନ୍ତୁ ଆର୍ଏମ୍ ସାଙ୍ଗରେ, ଆଉ ଇଞ୍ଜିନିୟର ସାଙ୍ଗରେ କଥା ହୁଅନ୍ତୁ କହୁଛନ୍ତି, କିନ୍ତୁ ଆମେ ଆର୍ଏମ୍ ଇଞ୍ଜିନିୟର ପାଇଁ ଆମକୁ ଦରମା ମିଳୁନି, ସେ ମ୍ୟାନେଜର ପାଉଛନ୍ତି ସେ ଦରମା। ଏହି ତାଲା ପଡ଼ିବା ଯୋଗୁଁ ଅନେକ ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ୱାନ୍ ଆୱର୍ ହେଲାଣି ମୁଁ ଆସିକି ଏଇଠି ପହଞ୍ଚିବି, ଦେଖିଲି ଚାବି ପଡ଼ିଛି ବ୍ୟାଙ୍କରେ, କ'ଣ ହେଲା ବୁଝିବାକୁ ଚେଷ୍ଟା କଲି, କ'ଣ ପାଇଁ ଚାବି ପଡ଼ିଛି, ଏବେ ଯାଏଁ ଖୋଲା ହେଇନି, କିନ୍ତୁ ଜଣାପଡ଼ିଲା ଯେ ଘର ଓନର୍ ଆଉ ବ୍ୟାଙ୍କ ଷ୍ଟାଫ୍, ବିଏମ୍ କିମ୍ବା ବ୍ୟାଙ୍କ ଷ୍ଟାଫ୍, ଷ୍ଟେଟ୍ ବ୍ୟାଙ୍କ ଅଥରିଟିସ୍, ସେମାନଙ୍କ ସାଙ୍ଗରେ ସେମାନଙ୍କର କିଛି ଗୋଟେ ଡିଷ୍ଟର୍ବାନ୍ସ ଅଛି ଯେଉଁଟାକି କ୍ଲିଅର୍ ହେଇନି, ଯେତିକି ଯୋଗୁଁ ସେ ଚାବି ପଡ଼ୁଛନ୍ତି ଚାବି। କିନ୍ତୁ ଆମେ ଏଇଠି ପ୍ରାୟ ଅଛୁ ବର୍ତ୍ତମାନ 100 ଉପରେ ଲୋକ, ଯେଉଁମାନେ କି ଅସୁବିଧା ଭୋଗ କରୁଛୁ, ଯିଏ ଯାର କାର୍ ମେଡ଼ିକାଲ କାମ, ତା'ର କୌଣସି କାମ ଦୁନିଆ କାମରେ ଆସୁଛୁ, ଆମେ କିଛି ପ୍ରୋବ୍ଲେମ୍ ହେଉଛି। କେତେ ଘଣ୍ଟା ହେଲା ବନ୍ଦ ପଡ଼ିଯାଏ? 1 ଆୱର୍ ହେଇସାରିଲାଣି, ଉପରେ ହେଇସାରିଲାଣି। ଅପରପକ୍ଷରେ ସର୍ବସାଧାରଣଙ୍କର ନୀତିଦିନିଆ କାର୍ଯ୍ୟକାରୀ ହେଉଥିବା ଏହି ବ୍ୟାଙ୍କକୁ ଘର ମାଲିକ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରିବା ଓ ନୋଟିସ୍ ଦେଲା ବାଦ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଅବଲମ୍ବନ କରିଥିବା ଘଟଣା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ କୌଣସି ପୋଲିସ ପ୍ରଶାସନ ପହଞ୍ଚିନଥିବା ଜଣାପଡ଼ିଛି। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।